ଜଙ୍ଗଲଜାତ ଦ୍ରବ୍ୟର ଅଭାବୀ ବିକ୍ରି, ବଜାର ସୁବିଧା ନଥିବାରୁ ବିକ୍ରି ହୋଇପାରୁନି ମହୁଲ। ଦୁଇ ପଇସା ରୋଜଗାର ପାଇଁ ହାତ ବାନ୍ଧି ବସିଛନ୍ତି ମହୁଲ ଗୋଟାଳି। ଟାଇଁ ଟାଇଁ ଖରା ସାଙ୍ଗକୁ ମହୁଲ ଗଛରୁ ଠପ୍ ଠପ୍ ହୋଇ ଝରି ପଡ଼ୁଛି ମହୁଲ ଫୁଲ। ଆଉ ଝରି ପଡ଼ୁଥିବା ମହୁଲ ଫୁଲର ବାସ୍ନାରେ ମହକୁଛି ପୁରା ଅଞ୍ଚଳ। ଦୁଇ ପଇସା ରୋଜଗାର ପାଇଁ ଏହି ମହୁଲ ଫୁଲ ସଂଗ୍ରହ କରିଥାନ୍ତି ଆଦିବାସୀ ମହିଳାମାନେ। ପାହାନ୍ତାରୁ ସଞ୍ଜ ପର୍ଯ୍ୟନ୍ତ ଏ ଗଛରୁ ସେ ଗଛ ହୋଇ ମହୁଲ ଫୁଲ ସଂଗ୍ରହ କରନ୍ତି। ହେଲେ ମହୁଲ ଫୁଲ ସମେତ ଲଘୁ ଖଣିଜ ଦ୍ରବ୍ୟ ପାଇଁ କୌଣସି ବଜାର ସୁବିଧା ନଥିବା ଯୋଗୁଁ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ମହୁଲ ଫୁଲ ଗୋଟାଳିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବିକୁଛନ୍ତି, ମହୁଲ ରେଟ୍ ହେଲା ଆଡ଼ୁ 100 ନେଖା ହେଉଛି, 80 ନେଖା ହେଉଛି। ଆଉ ବିକିନୁ ଆମେ, ମହୁଲ ସେ ବାଗିଡ଼ିଆ ନୁକ ନତି ଆଉ ହଁ 10-20 ନଉଛି। ଦେଖୁଣି ଗାଁ ବେପାରୀ ଖଜରା ଏମିତି ଆମେ ସିନା ନେଇଯାଉଥିବି, ମାମୁଠୁ ମାଗିବୁ ଯାକିଦିନା ସେଠୁ କହୁଛି ପଇସା ନେଇଯାଉଥିବ ଆଗ, ଆମେ ଦେଇଦେଲାଠୁ ସେଠୁ ପୁଣି ଆଇନା ନା ପିଇନା ଧରନା ପଳଉଛି ଆଉ। ଆଉ ମହୁଲ କିରା ଗୋଟେ ଗୋଟେ ଡାଳ ଆଇଛି ଯେ କୋଢ଼ ଟିପିଏ କୋଢ଼ ଅଧ ଟିପିଏ ଏମିତି ଗୋଟେ ଗୋଟେ ଆଣୁଛୁ ଆଉ। ପରିଶ୍ରମ ବେଲେ ଆଉ ଯେଦିନ ଗୋଟେ ଯାଉଛୁ, ଯେଦିନ ଜାଡ଼ ହେଉଛି ସେଦିନ ବେଳ ବୁଡ଼ିଲେ ଆସୁଛୁ, ବେଳ ଖରା ମୋଡ଼ିଲେ ଆଉଛୁ ଗୋଟେ ଗୋଟାଏ ନା, ଆଉ ଯେଦିନ ନାହିଁ ସେଦିନ। ସାଧାରଣତଃ ଦେଶୀ ମଦ ଫାଟିର ବ୍ୟବସାୟୀମାନେ ଏହି ମହୁଲ ଫୁଲ କିଣିଥାନ୍ତି। ହେଲେ ପଞ୍ଚାୟତ ସ୍ତରରେ ମହୁଲ ଫୁଲ କିଣିବାର ନିୟମ ଥିଲେ ମଧ୍ୟ ପଞ୍ଚାୟତ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ କମ୍ ଦାମରେ ଗୋଟାଇଥିବା ମହୁଲ ଫୁଲକୁ ମଧ୍ୟସ୍ଥିଙ୍କ ହାତରେ ଟେକି ଦେଉଛନ୍ତି ମହିଳାମାନେ। ମାନେ ମହୁଲ ଗୋଟାଉଛୁ ଏଇ ଖରା ତାତିରେ, ମାନେ 20 ଟଙ୍କା ମାନେ 10 ଟଙ୍କାରେ ନେଉଛନ୍ତି ଲୋକ, ଆଉ ଆମକୁ ବାଧୁନି କି ଖରାରେ। ସକାଳ 6 ଯେଉଁ 5ଟାରେ ଯାଉଛୁ, ଆସୁଛୁ ଯେଉଁ 12ଟାରେ। ନାଇଁ ନାଇଁ ମହୁଲ ତ କମିଯାଇଛି ନା, କମିଯାଇଛି ମହୁଲ। ନାଇଁ ଅଧିକ ନାହିଁ, କମ୍ ହଁ 10-20 ଟଙ୍କା ଦେଉଛନ୍ତି। ବିଶେଷ କରି ଆଦିବାସୀ ପରିବାର ପାଇଁ ମହୁଲ ଏକ ଅର୍ଥକାରୀ ଫସଲ ଭାବେ ଗଣାଯାଏ। ହେଲେ ବଜାର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଏମାନେ। ସଂଗ୍ରହ କରିଥିବା ମହୁଲ ଫୁଲ ଏବଂ ଫଳକୁ କିଲୋ ପିଛା 10-20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ଥିବା ନିୟମର ପାଳନ ଓ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଲେ ମହୁଲ ଫୁଲର ଅଭାବୀ ବିକ୍ରି ବନ୍ଦ ହେବା ସହ ମହୁଲ ଫୁଲ ସଂଗ୍ରହ କରି ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ। ଅନୁଗୁଳ ଛେଣ୍ଡିପଦାରୁ ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଭାଗିରଥୀ ସାହୁ ଏବଂ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।